Hey everyone, welcome back to my mini vlog। ତ ମୁଁ ଆସିଥିଲି ଏଇ ଗୋଟେ ଦୋକାନକୁ, ମାନେ ମୋ ସାଙ୍ଗର ବାହାଘର ବୋଲି ମୁଁ ତା ପାଇଁ ଗିଫ୍ଟ ନେବା ପାଇଁ ଆସିଥିଲି ଏଇ ଦୋକାନଟାରୁ। ଦୋକାନଟାର ନାଁ ମୁଁ ମନେ ନାହିଁ। ତ ଏଇଠି ଥିଲେ ଛୋଟ ଛୋଟ ଗଣୁ ବାବା, ଗଣପତି ବାବା, ବହୁତ କ୍ୟୁଟ୍ ଦେଖାଯାଉଥିଲେ ସେମାନେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଥିଲା। ବାହାଘର ଗିଫ୍ଟ ପର୍ଯ୍ୟନ୍ତ ନେଇକି ଖେଳ ପର୍ଯ୍ୟନ୍ତ, ମାନେ ଯାହା ବି ଖୋଜିବେ ଆପଣମାନେ ଏଇଠି ପାଇପାରିବେ, ସବୁ ଜିନିଷ ଥିଲା। ତ ଏଇଟା ମୁଁ ତ ଜାଣିନଥିଲି, ମୋ ଭାଇ ଜାଣିଥିଲା ବୋଲି ସେ ମୋତେ ନେଇକି ଯାଇଥିଲା ଏଠି। ତ ମୁଁ ଏତେ ଗୁଡ଼ାଏ ଜିନିଷ ଦେଖି ଏତେ କନଫ୍ୟୁଜ୍ ହେଇଛି, ମୁଁ ନିଜେ ବି ବୁଝିପାରୁନି ମୁଁ କେଉଁଟା ନେବି, ଏଇଟା ନେବି, ସେଇଟା ନେବି, ଏଇଟା ନେବି। ଏମିତି କରିକି ମୁଁ 2 ଘଣ୍ଟା ସେଠି ଗଲି। ମୋ ଭାଇ କହିଲା, ତୁ ନେବୁ ନେ, ନହେଲେ ନାହିଁ ପଳେଇ ଯା, ମୁଁ ଆଉ ତୋତେ ଏଠି ଇଏ କରିପାରିବିନି। ମୁଁ କହିଲି, ହଉ, ତୁ ଟିକେ ରହ ରହ। ମୁଁ ତ ନିଜେ କନଫ୍ୟୁଜ୍। ଅଧଘଣ୍ଟା ବସିକି ଭାବିଲି ମୁଁ କ'ଣ କରିବି। ଏତେ ଏଇ ଜାଗାକୁ ପଳେଇ ଆସିଛି ସିନା, କିଛି ତ ନେଇପାରୁନି, ମୁଁ କ'ଣ କରିବି? ତାପରେ ମୋ ଭାଇ କହୁଛି, ତୁ ଖାଲି ସେଇ ମୋବାଇଲଟା ଧରିକି ଏଇଠି ଘୁରୁଥା, କିଛି ତ ନେଇପାରୁନୁ। ତାପରେ ମୁଁ କହିଲି ଛାଡ଼। ମୋ ସାଙ୍ଗକୁ ଗୋଟେ କଲ୍ କଲି, ସିଏ ତାର କହିଲା ଯେ ଏଇଟା ନେ, ସେଇଟା ନେ ବୋଲି। ମୁଁ ତାପରେ କହିଲି ଯାହା ହଉ, ଗୋଟେ ମୁଁ ରକ୍ଷା ପାଇଗଲି, ନହେଲେ ମୁଁ ତ ଏମିତି ଦିନ ସାରା ବୁଲିଥାନ୍ତି, କିଛି ବି ନେଇପାରିନଥାନ୍ତି। ତାପରେ କମେଣ୍ଟରେ ଜଣେଇବେ ଆମେ କେଉଁ ଗିଫ୍ଟଟା ନେଲୁ ଏଇ ଦୁଇଟା ଫଟୋରୁ, କି ଆଉ ଦୁଇଟା ଅଛି ଦେଖେଇବି, ବାକି ଏଇଟାରୁ ଆମେ କେଉଁଟା ନେଲୁ କମେଣ୍ଟରେ ଜଣେଇବେ। ତ ସେଇଠୁ ଆମେ ଗିଫ୍ଟଟା ନେଇନେଲୁ। ତାପରେ ସେ ତାଙ୍କର ପ୍ୟାକିଂ କରିବା ପାଇଁ ଯାଇଥିଲେ। ତ ଏଇଠି ତାପରେ ପଳେଇ ଆସିଲେ ସନ୍ଧ୍ୟାବେଳେ। ମୁଁ ଟିକେ ଏଇଠି କାମ ଥିଲା ଆସିଥିଲି ଏଇଠି, ବରା ଦୋକାନକୁ ଆସିଥିଲି ଟିକେ ବରା ଚପ୍ ସବୁ। ଭାବିଲି କ'ଣ ନେବି, ଏତେଟା ଜିନିଷ ଅଛି। ମୋ ଜେଜେମା କହୁଛି, ଚାଲ, ସମୟ ନଷ୍ଟ କରୁଛୁ ଲୋକର, କ'ଣ ନେବୁ କିଛି ନାହିଁ, ଠିକ୍ କରିପାରୁନୁ। ଆଚ୍ଛା ଛାଡ଼, ଯାହା ଗୋଟେ ଦେଇଦିଅ, ମୁଁ ଆଉ କ'ଣ କହିବି, ଯାହା ଗୋଟେ ଖାଇଦେଲେ ଯାଏ ସେଠି। ତାପରେ ମୋ ଜେଜେମା ପଳେଇ ଆସିଲେ ଟିକେ ଥଣ୍ଡା ପିଇବା ପାଇଁ। ମୁଣ୍ଡରେ ସବୁବେଳେ ମୋର ଗରମ ନୁହେଁ ନା, ଜାଣିଥିବେ ଆପଣମାନେ, କ'ଣ କହିବ। ତ ଏଇଠି ମୁଣ୍ଡ ଥଣ୍ଡା କରିବା ପାଇଁ ଟିକେ ସ୍ପ୍ରାଇଟ୍ ପିଇଦେଲି ମୁଁ। ସେ ତାର ଜିରା କ'ଣ ପିଉଥିଲା, ତାକୁ ତା ସ୍ପ୍ରାଇଟ୍ ସୁଟ୍ କରେନି। ତ ଏଇଠି ଆମେ ଆଳୁ, ମୁଁ ଆସିଥିଲି ସ୍ପ୍ରାଇଟ୍ ପିଇବା। ମୁଁ ଆଳୁ କ'ଣ ରଖିଛନ୍ତି, ସବୁ ରଖିଛ ନା କ'ଣ? କହିଲି ଛାଡ଼। ତାପରେ ଆଳୁ କଥାରେ ମନେ ପଡ଼ିଲା, ଦେଖନ୍ତୁ ମୋ ବାପା ଏଇଠି ଦେଖାଯାଉନି କେତେ ବଡ଼ ବଡ଼ ଆଳୁ, କିନ୍ତୁ ବଡ଼ ବଡ଼ ଆଳୁ ଆଣିଛନ୍ତି। ମୁଁ ଏମିତି କ'ଣ ଆଣିଛୁ? ଗୋଟେ ଆଳୁ ତରକାରୀରେ ପକାଇଦେଲେ ଫୁଲ୍ ହେଇଯିବ, ଆଉ ଦୁଇଟା ଆଳୁ କାଟିବା ପାଇଁ ପଡ଼ିବନି। ମୋ ଜେଜେମା କହୁଛି, ହଁ ସେମିତି ଆଣିଛି ନା, ଆମ ଦେଖୁନାହାନ୍ତି ହାତରେ କହୁନାହାନ୍ତି, ଏତେ ବଡ଼ ବଡ଼ ଦେଇଛି। ମୋ ମାଆ କହୁଛି, ବାପରେ, ଏତେ ବଡ଼ ବଡ଼ ଆଳୁ ଆଣିଛ ନା କ'ଣ ତମେ? ଏମିତି କ'ଣ କରୁଛ? ଏତେ ବଡ଼ ବଡ଼ ଆଳୁ ଆଣିଛ। ମୁଁ କହିଲି ଯାଉ, ଭଲ ହେଲା, ବଡ଼ ବଡ଼ ଆଳୁ ଆଇଛି, ଗୋଟେ ତରକାରୀ ପକାଇଦେଲେ ହେଇଯିବ ଆଉ ବେଶୀ ଖର୍ଚ୍ଚ ନାହିଁ। ମୋ ମାଆ କହୁଛି, ତୁ ସୁଧୁରିବୁନି ଜୀବନରେ। ମୁଁ ହେ ସେମିତି କ'ଣ କହୁଛୁ? ତାପରେ ଏଇ କାର୍ଡ଼ଟା ମୋ ସାଙ୍ଗ ବାହାଘର ପାଇଁ, ଯେଉଁ ପାଇଁ ଗିଫ୍ଟ ଆଣିବା ପାଇଁ ଯାଇଥିଲି, ସେଇ କାର୍ଡ଼ଟା ଦେଇ ଯାଇଥିଲା। ଆଗରୁ ଦେଇଥିଲା, ବହୁତ ଦିନ ଆଗରୁ, 15 ଦିନ ଆଗରୁ ସେ ଦେଇଥିଲା। ତ ମୁଁ ଭୁଲି ଯାଇଥିଲି ୟାର ଗୋଟେ ଭିଡ଼ିଓ ନେବା ପାଇଁ, ତ ମୁଁ ଆଜି ହିଁ ଦେଖାଇ ଦେଉଛି। ତ କାଲି ତା ବାହାଘର। ଏଇଠି ଦେଖନ୍ତୁ, ତାପରେ ସକାଳୁ ଉଠିଲେ ଦେଖ ଗୋଟେ ପେଚା, ସେ ତାର କ'ଣ ହେଇଛି କେଜାଣି, ଯାଇପାରୁନାହିଁ। ଏଇଠି ବସିକିନା ତାର କ'ଣ ହେଇଛି କେଜାଣି, ଯାଇପାରୁନାହିଁ ବିଲକୁଲ। ତ ଏଇଟା ଥିଲା ଆଜିର ମିନି ବ୍ଲଗ୍। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ରାଧେ ରାଧେ।